ଚାଲ ମୋ ପଛୁକା ଭାଇ ମୋ ପଛୁକା ରହିବା ଛାବୁ ଆରେ ନାଇଁ ମୁଁ ଗଳି ପଡ଼ିବି ଟିକେ ହାତ ଏମିତି ମେଲା କର ମୁଁ କାଳେ ଗଳି ପଡ଼ିବି ହଁ ସେମିତି କର କ'ଣ କହିଲୁ ମୁଁ ଚାକରାଣୀ ଝାଡ଼ୁ ଦେ ନାରୀ ଚାକରାଣୀ ନୁହେଁ ନାରୀ ଏକାଧାରରେ ଝାଡ଼ୁ ଧାରିଣୀ ନାରୀ ଏକାଧାରରେ ପନିକି ଧାରିଣୀ ନାରୀ ଏକାଧାରରେ ବେଲଣା କାଟି ଧାରିଣୀ ହିଲ୍ ଧାରିଣୀ ନାରୀ ଏକାଧାରରେ ପିଠା କରିକା ଧାରିଣୀ ଏଇ ଫୁଲ ଝାଡ଼ୁ ଧାରିଣୀ ଏଇ ନାରୀ ତତେ ଆଜି ସେ ଚଣ୍ଡମୁଣ୍ଡ ହେ ଜଗନ୍ନାଥ ରାକ୍ଷସ ତତେ ଆଜି ମୁଁ ଏଇ ଝାଡ଼ୁରେ ଶେଷ କରିବି କି ହାତ ପକା ଆଜି ତତେ ମୁଁ ଛାଡ଼ିବି ନାହିଁ କ'ଣ କହିଲୁ ସଫା କରିଦେବି ତତେ କଥା ଶୁଣନ୍ତୁ ଗୋଟାଏ ଗଣ୍ଡଳ ସରିଛି ଆଉ ଟିକେ ବନ୍ଧୁକ ଦେଖାଉଛି ଜଗନିକା ଏ ନାରୀ ଏତେ ଦୁର୍ବଳ ନୁହଁ ନାରୀ ମଧ୍ୟ ସମସ୍ତଙ୍କୁ